ଆମର ପାଟନାଗଡ଼ ଥାନାରେ ଗୋଟିଏ ମୋଟରସାଇକେଲ ଚୋରି କେସ୍ ରିପୋର୍ଟ ହେଇଥିଲା। ବଗଲାବନ୍ଧର ଜଣେ ଏକ ମନୋରଞ୍ଜନ ମେହେର ସେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କର ଘରୁ ଚୋରି କରିକିରି ଯେଉଁ ଗ୍ୟାରେଜରୁ ତାଙ୍କର ମୋଟରସାଇକେଲ HF ଡିଲକ୍ସ ମୋଟରସାଇକେଲଟା କିଏ ଚୋରି କରି ନେଇଯାଇଛି। ଏ ବାବଦରେ ଆମର ଗୋଟିଏ ବାଇକ୍ ଥ୍ୟାଫ୍ଟ କେସ୍ ରେଜିଷ୍ଟ୍ରେସନ ହେଲା ପାଟନାଗଡ଼ ଥାନାରେ, ଏବଂ ତଦନ୍ତ କରିକିରି ଆମର ଯିଏ YC ଅଛନ୍ତି, YC ଗୋଟେ ଚୋରକୁ ଧରିଲେ। ଚୋର ହେଲା ବେଲପଡ଼ା ଥାନା ଅଞ୍ଚଳର ସରମୁହାଣ ଗାଁର ମିଲନ ସାହୁ। ତାଠାରୁ ବଗଲାବନ୍ଧରୁ ଚୋରି ହେଇଥିବା ମୋଟରସାଇକେଲ HF ଡିଲକ୍ସ ଏବଂ ତା ସହିତ ଗୋଟେ ହିରୋ ପ୍ୟାସନ୍ ପ୍ରୋ ଗାଡ଼ି ମଧ୍ୟ ରିକଭର ହେଲା। ଆମେ HF ଡିଲକ୍ସ ମୋଟରସାଇକେଲର ମାଲିକ ଯିଏ ଅଛନ୍ତି ମନୋରଞ୍ଜନ ମେହେରଙ୍କୁ, ତାଙ୍କର ଗାଡ଼ି ବର୍ତ୍ତମାନ ଜପ୍ତି ହେଇଛି ଏବଂ ସେଇଟାକୁ ଆମେ ହସ୍ତାନ୍ତର କରିବୁ। ଏବଂ ଅନ୍ୟ ମୋଟରସାଇକେଲଟି ଯେଉଁଠି ୟାଙ୍କର ପୋଜିସନରୁ ଜପ୍ତି ହେଇଛି, ଯିଏ ଚୋରି କରିଛନ୍ତି, ତାହାର ମଧ୍ୟ କୌଣସି ଜେନୁଇନ୍ ଡକ୍ୟୁମେଣ୍ଟସ ନାହିଁ ଏବଂ ତାହା ମଧ୍ୟ ଚୋରି ବୋଲି ଆମେ ଉପଲବ୍ଧି କରୁଛୁ। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ପ୍ରକୃତ ମାଲିକଙ୍କ ଠିକଣା ଆମେ ବାହାର କରିବୁ। ଏବଂ ଇଏ ଯେଉଁଠି ଚୋରି କରିକି ଆଣିଛନ୍ତି, ଇଏ ବହୁତ ଦିନରୁ ତାହା ଚୋରି କରିଛନ୍ତି, ତାଙ୍କର ମନେ ପଡ଼ୁନି। ଆଜି ଏହି ମୋଟରସାଇକେଲ ଚୋରି କେସ୍ରେ ମିଲନ ସାହୁଙ୍କୁ ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ କରାହେବ।